ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ପୁଣି ଥରେ ମୁଁ ବାହାରି ପଡ଼ିଛି ମୋ ଭଉଣୀ ଘରକୁ। କ'ଣ ପାଇଁ ଯାଉଛି, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ସକାଳୁ ସକାଳୁ ଗାଧେଇକି ପଖାଳ ବାବୁ ସହିତ ଖାଇଦେଲୁ। ଆଉ ବାବୁ ମୋତେ ବସଷ୍ଟାଣ୍ଡ ନେଇ ଯାଉଛି, ଆମ କରଞ୍ଜା ବସଷ୍ଟାଣ୍ଡ। ଗଲାବେଳେ ଟିକେ ଜଗାକୁ ଦର୍ଶନ କରିଦେଇଥିଲି, କାହିଁକି ନା ଏଇଥର ମୁଁ ରଥଯାତ୍ରାରେ ଯାଇପାରିଲିନି। ତାପରେ ପଳେଇ ଆସିଥିଲି ବସ୍ ଭିତରକୁ। ଆଉ ବସ୍ରେ ଗୋଟେ ବି ଲୋକ ନଥିଲେ। କିଛି ସମୟ ପରେ ଗଲି ବସ୍ରେ ଖାଇବା ପାଇଁ, ସ୍ନାକ୍ସ ଆଣି ଆସିଲି। ଆଉ ବସ୍ ଛାଡ଼ି ନଥାଏ ଆଉ ମୋର ଖାଇବା ବି ଷ୍ଟାର୍ଟ ହେଇଯାଇଥାଏ। ତାପରେ ବସ୍ ବି ଛାଡ଼ିଦେଲା। ଆଉ ଏପଟେ ତ ପୁରା ତଳା ଲଗେଇକି ପାଲଟିଲାନି। ଆପଣଙ୍କ ଆଡ଼େ ତଳା କେତେ ଲଗା ଚାଲିଲାଣି, କମେଣ୍ଟରେ ନିହାତି କହିବେ। ତାପରେ ଭାଇ ଆସିଥିଲେ ମୋତେ ନେବା ପାଇଁ। ଗରିବର ଗୋଟେ ଲକ୍ଷଣ, ଗାଁରେ ବସିଲେ ବାନ୍ତି ଲାଗେ। ଭାଇ ଗୋଟେ ଆଣିଦେଇଥିଲେ ଆଇସ୍କ୍ରିମ୍, ଖାଇକି ଆମେ ପହଞ୍ଚାଇଥିଲୁ ଘରେ। ଆଉ ଏ ଛୁଆ ଗୁଡ଼ାକୁ ଦେଖନ୍ତୁ, ମୋ ସହିତ ବି ମଜା। ପହଞ୍ଚି ସାରିଲା ପରେ ନଙ୍ଗୁଳୁ ବି ମୋତେ ନମସ୍କାର କରିଦେଇଥିଲା। ଆଉ ଦେଖନ୍ତୁ, କିନ୍ତୁ ମାଙ୍କଡ଼ ଭଳିଆ ମୋଟେ ଲେଟକି ଯାଇଛି। ତାପରେ ଘରକୁ ପହଞ୍ଚି ସାରିଥିଲା। ଆଉ ଏପଟେ ଗୋଟେ କଲର ଫଲର ଚାଲିଛି ଭାଇ। ତାପରେ ଯୋଉ ବର୍ଷା, ମାନେ ଏମିତି ଭାବରେ କାଚିଛି, ଏତେ ଦିନକର ବର୍ଷା ପୁରା ଆଜି କାଚି ଦେଇଛି। ତାପରେ ଖାଇ ପିଇକି ରେଷ୍ଟ ନେଇଥିଲୁ। ସନ୍ଧ୍ୟାବେଳେ ଟିକେ ଆମର ବେପାର କାମ ଚାଲିଥିଲା। ନିମକି ଆମେ ପ୍ୟାକିଂ କରୁଥିଲୁ ଆଉ ସେପଟେ ମାରୁଥିଲେ। ଆଉ ମୋ ଭଉଣୀ କହୁଛି, "ମୋତେ ଆଣିନି, ମୋତେ ଆଣିନି।" ଆଉ ଏଇ ଟେଣ୍ଟ ଫେଣ୍ଟ, କଲର ଫଲର ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କୋଉଥିପାଇଁ ଆସିଛି। ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ, ମୋ ଭଉଣୀର ନଣନ୍ଦର ପିନ୍ଧାଣି ହେଇଥିଲା, ଯୋଉ ଭିଡ଼ିଓରେ କି ମୋତେ ବହୁତ ସାରା ଭଲ ପାଇବା ମିଳିଥିଲା। ତ ଫାଇନାଲି ତାଙ୍କର ମ୍ୟାରେଜ ଅଛି କାଲି, ସେଥିପାଇଁ ମୁଁ ଆଜି ଆସିଛି। ସନ୍ଧ୍ୟାବେଳେ ଟିକେ ମାର୍କେଟ ଯାଇଥିଲେ, ମୋ ଭଉଣୀର କିଛି ଜିନିଷ ଆଣିବାର ଥିଲା। ତାପରେ ଘରକୁ ଆସିକି ରାତିରେ ଆମେ ଲଗେଇଥିଲୁ ମେହେନ୍ଦି। ଆଉ ମୁଁ ମେହେନ୍ଦି ଲଗେଇ ଦେଇଛି, କେମିତି ଲାଗୁଛି କହି